ବିଜେପି ସରକାରକୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ କଣ୍ଟ୍ରୋଲରେ ଅଛି। ପୂର୍ବ ସରକାର ଯେମିତି ଥିଲା ତାକୁ ସୁହାଉଥିଲା, ଏ ସରକାର ଲୋକଙ୍କ କଣ୍ଟ୍ରୋଲକୁ ଆସିଛି, ସେତେବେଳେ ଅନ୍ୟମାନେ ମତାମତ ଦେବା ସ୍ୱାଭାବିକ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଇଏ ଲୋକଙ୍କର ସରକାର, ଇଏ ସରକାର ଲୋକଙ୍କର କଣ୍ଟ୍ରୋଲରେ ଅଛି। ପୂର୍ବରୁ ସରକାର ଯେମିତି ଥିଲା ସେଇଟା ତାଙ୍କୁ ସୁହାଉଥିଲା, ଇଏ ସରକାରଟି ଯେତେବେଳେ ଲୋକଙ୍କ କଣ୍ଟ୍ରୋଲକୁ ଆସୁଛି ସେତେବେଳେ ଅନ୍ୟମାନେ ସେ ସମ୍ପର୍କରେ ଅନ୍ୟ ମତାମତ ଦେବାଟା ସ୍ୱାଭାବିକ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी बुलां नहीं।